ଆମେ କେମିତି ଗୋଲାକାରରେ ଆମେ ଗୋଟେ ଗୋଲାକାର କାହିଁକି ଆମେ ଗୋଲାକାର କ'ଣ ପାଇଁ କରୁଛୁ ଆମର ବହୁତ ସେଠାରେ ସମାନ୍ତର ଯାହାଦ୍ୱାରା ଆମେ ଗୋଲାକାର କଲେ ଆମର ଅଧିକ ଶକ୍ତି ପାଇବ। ସେଥିପାଇଁ ଆମେ ଗୋଲାକାର କରୁଛୁ। ଆମେ କପର ତାର ନେଇଛୁ, ସେ କପର ତାରକୁ ଆମେ ଗୋଟେ ବିକର ନେଇଥିଲୁ। ସେ ବିକରେ 15 ଥର ଘୋଡ଼େଇଲୁ। 15 ଥର ଘୋଡ଼େଇ ସାରିବା ପରେ ଆମେ ତାକୁ ମଝିରେ ଗୋଟେ ଲୁକ୍ ବାହାର କରିଥିଲୁ। ଲୁକ୍ ବାହାର କରିସାରିବା ପରେ ଫେର ଆମେ ତାକୁ 15 ଥର ଘୋଡ଼େଇଥିଲୁ। 15 ଥର ଘୋଡ଼େଇ ସାରିବା ପରେ ଆମେ ତାକୁ ସେ ବିକରୁ ବାହାର କଲୁ। ବିକରୁ ବାହାର କରିକି ତାର ଯେଉଁ ଆମେ ଲୁକ୍ ବାହାର କରିଥିଲୁ ସେ ଲୁକ୍କୁ ଆମେ କାଟିକି ଗୋଟେ କରିଦେଲୁ। କେମିତି ବିଦ୍ୟୁତ୍ ପାସ୍ ହେଇପାରୁନି ଗୋଟେ ଆବରଣ ଅଛି ଯାହାଦ୍ୱାରା କି ତମର ପାସ୍ ହେଇପାରୁନି। କେମିତି ପାସ୍ ହେବ? 3 କେଜିର ଅଙ୍ଗ ଅଛି, ସେ ଅଙ୍ଗକୁ ଆମେ ମୋମବତୀରେ ଜାଳିକି ତାକୁ ଆବରଣ ଛଡ଼େଇଦେଲୁ। ଛଡ଼େଇ ଦେଇ ସାରିଲା ପରେ ଟ୍ରାଞ୍ଜିଷ୍ଟର ରେଜିଷ୍ଟର ବ୍ୟାଟେରୀକୁ ଆମେ ଯୋଡ଼ିଦେଲୁ। ଯୋଡ଼ି ଦେଇ ସାରିଲା ପରେ ଯେତେବେଳେ ଆମେ ବିଦ୍ୟୁତ୍ ପଠାଉଛୁ ସେ ବିଦ୍ୟୁତ୍ ମିଳିଗଲା ପରେ ଚାର୍ଜିଂ ହେଇଯାଉଛି ସେ କଏଲଟା। ଯେତେବେଳେ ଚାର୍ଜିଂ ହେଇସାରିଲା ପରେ ଯେତିକି ଏରିଆରେ ମୋର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ସୃଷ୍ଟି କରିବ ସେ ଏରିଆ ଭିତରକୁ ଯେତେବେଳେ ଆମେ ଦ୍ୱିତୀୟ କଏଲକୁ ନେବୁ ଏଠି କିଛି ତାର ଫାର କିଛି ସଂଯୋଗ ହେଇନି। ଯେତେବେଳେ ଆମେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରକୁ ନେବା ସେ ଲାଇଟ୍ଟି ଜଳିବ। କାହିଁକି ଜଳିବ? ନାଇଁ ଯେତେବେଳେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଭିତରକୁ ନେଉଛୁ ସେ ତାକୁ ଗ୍ରହଣ କରିବ। ଗ୍ରହଣ କରିକି ଯେତେବେଳେ ସେ ଗ୍ରହଣ କରିକି ସେ ପରିବର୍ତ୍ତନରେ ଆସିବ, ପରିବର୍ତ୍ତନ ଆସିକି ଏ ଲାଇଟ୍ଟି ମିଳିବ। ଏ ଲାଇଟ୍ ଛାଡ଼ିକି ଆମେ କ'ଣ ଫ୍ୟାନ୍ ଚଲାଇ ପାରିବା, କୁଲର୍, ଟିଭି ସବୁକିଛି ଆମେ ଚାର୍ଜ କରିବା। ଏହା କରିବା ଦ୍ୱାରା କ'ଣ ନା ଆମର ଯେଉଁ ୱାରିଂ ଖର୍ଚ୍ଚ କମିବ। ଗୋଟେ ଜାଗାରେ ଆମେ ଅନ୍ୟ ଜାଗାକୁ ଆମେ ସହଜରେ ମାନେ ବିଦ୍ୟୁତ୍ ପଠାଇ ପାରିବା। କେମିତି ବିଦ୍ୟୁତ୍ ପଠାଇ ପାରିବା? ଆମର ଗୋଟେ ଦୀପ ଅଛି, ସେ ଦୀପରେ ଆମେ କେମିତି ବିଦ୍ୟୁତ୍ ପଠାଇବା? ଆମେ ସେ ଏତେ ଖୁଣ୍ଟ ଦେଇ ତାର ଦେଇ ଗଲାବେଳେ ଆମର ଅଧିକ ପଇସା ଖର୍ଚ୍ଚ ହେବ। ଯଦି ଆମେ ବିନା ତାର ସଂଯୋଗ କରିବା ତାହେଲେ ସେଇଠି ବିଦ୍ୟୁତ୍ ପଠାଇବା। ଯଦି ଆମେ ସେଇଠି ବିଦ୍ୟୁତ୍ ପଠାଇବା ଦ୍ୱାରା ଆମର କିଛି ପଇସା ଖର୍ଚ୍ଚ ହେବନି, ଲୋକମାନେ ସୁବିଧାରେ ବି ରହିପାରିବେ। ମୋତେ ଲାଗୁଛି ସେ ଆଉ କିଛି ବର୍ଷ ଗଲା ପରେ ଏଇ ବିନା ତାର ସଂଯୋଗ କରି ବିଦ୍ୟୁତ୍ ପ୍ରୟୋଗ ଏଇଟା ମାନେ ବିଦ୍ୟୁତ୍ ଆମେ ଯେଉଁ ବୈଦ୍ୟୁତିକ ଯନ୍ତ୍ର ସେଟା ହେଲା ଆମର ଚଳାଇ ପାରିବା ଆଗକୁ। ଏଇଟା ବୈଜ୍ଞାନିକମାନେ ଏବେ ବି ଗବେଷଣା କରୁଛନ୍ତି। ମୋତେ ଲାଗୁଛି ଏଇଟା ଆଗକୁ ଏଇଟା ସବୁ ମାନେ ବିନା ତାର ସଂଯୋଗ କରି ଆମେ କେମିତି ମାନେ ଚଳାଇ ପାରିବା ବୈଦ୍ୟୁତିକ ଯନ୍ତ୍ର ସେଇଟା କରିପାରିବା।